नमस्कार ईटीवी प्राइम डिबेट को आपन को स्वागत करूछी मु दुर्गा आशीष सेबे अटैकिंग मोड रे नवीन पटनायक बीजेडी सुप्रीमो तथा मुख्यमंत्री सीधा सड़क अटैक करूछंती कहउछंती जातीय दल अनिश्चितता सृष्टि करूछंती जातीय दल कहले बीजेपी और कांग्रेस उभय आसछंती बड़ प्रश्न आसुछी ए अनिश्चितता कोन सेबडे बीजेपी भी काउंटर करूछी कांग्रेस भी अभियोग आणुछी या भीतर राज्य राजनीति सरगरम हेछी जहाँ को नहीं आज हमर प्राइम डिबेट नवीन निशाना ବିତର୍କ ଆରମ୍ଭ କରିବା କିନ୍ତୁ ତା ପୂର୍ବରୁ କିଛି ପ୍ରଶ୍ନ ଆସୁଛି ଜାତୀୟ ଦଳ କିଭଳି ଅନିଶ୍ଚିତତା ସୃଷ୍ଟି କରୁଛନ୍ତି ଯାହା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେଡି ସୁପ୍ରିମୋ କହିଛନ୍ତି ତାକୁ ନେଇ ପ୍ରଶ୍ନ ଆସୁଛି କେନ୍ଦ୍ର ଅବହେଳା ବିଜେଡିର ମୁଖ୍ୟ ଅସ୍ତ୍ର କି ବିଜେପି କିଭଳି କରିବ କାଉଣ୍ଟର କଂଗ୍ରେସ କାହାକୁ କରିବ ପ୍ରସଙ୍ଗ ତିନି ଦଳଙ୍କୁ ରାଜ୍ୟର ବିକାଶ ଚିନ୍ତା ନା ଇଏ କେବଳ ଭୋଟ୍ ରାଜନୀତି ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜିର ଏହି ବିତର୍କ ଯେଉଁମାନେ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି ମୋ ପାଖରେ ବସିଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କଂଗ୍ରେସର ମୁଖପାତ୍ର ତାଙ୍କ ପାଖରେ ବସିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାତ୍ର ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଅନିଶ୍ଚିତତା ସୃଷ୍ଟି କରୁଛନ୍ତି ଜାତୀୟ ଦଳ ପ୍ରକୃତରେ ଏହି ଅନିଶ୍ଚିତତା କାହା ପାଇଁ ସୃଷ୍ଟି ହେଇଛି ମାନେ କାହାକୁ ମିନ୍ କରିକି କୁହାଯାଇଛି ଯେ ଅନିଶ୍ଚିତତା ସୃଷ୍ଟି ହେଇଛି ନାଇଁ ଦେଖନ୍ତୁ ଯଦି ଆପଣ ଦେଖିବେ ଦୁଇଟି ରାଷ୍ଟ୍ରୀୟ ଦଳ ଅଛନ୍ତି ଗୋଟେ ହେଲେ ଭାରତୀୟ ଜନତା ପାର୍ଟି ଗୋଟେ ହେଲେ କଂଗ୍ରେସ ଆଉ ବି କେନ୍ଦ୍ରରେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଖିବେ ଆଜି ଭାରତବର୍ଷର ସ୍ଥିତି ପ୍ରଥମେ ଭାରତବର୍ଷ ପରେ ଓଡ଼ିଶାକୁ ଆସିବା ଭାରତବର୍ଷର ଯଦି ଆପଣ ସ୍ଥିତି ଆଜି ଦେଖିବେ ଗୋଟେ ଅନିଶ୍ଚିତତାର ବାତାବରଣ ଭିତରେ ଭାରତବର୍ଷ ଗତି କରୁଛି ଏଇଟା ସ୍ୱୟଂ କେନ୍ଦ୍ର ସରକାର ବି ସ୍ୱୀକାର କରୁଛନ୍ତି କି ଆମର 7.9% ଥିଲା ଆପଣଙ୍କ GDP ହାର ଆଜି ସେଟା କମିକିରି 5.7% ଆସିଛି ଯଦି ଆପଣ ଦେଖିବେ ଚାକିରି କ୍ଷେତ୍ରରେ ଯେଉଁଟା କୁହାଯାଇଥିଲା କି ଚାକିରି 2 କୋଟି ଚାକିରି ପ୍ରତିବର୍ଷ ମିଳିବ ଆଜିର ପରିସ୍ଥିତି ହେଉଛି ବିମୁଦ୍ରାକରଣ ଏବଂ GST ପରେ ବେସିକାଲି ବିମୁଦ୍ରାକରଣ ପରେ ଯଦି ଆପଣ ଦେଖିବେ ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମି ସ୍ପଷ୍ଟ ଭାବରେ କହୁଛି କି 1.5 କୋଟି ଚାକିରି ନଷ୍ଟ ହୋଇଯାଇଛି ଅନ୍ଅର୍ଗାନାଇଜ୍ ସେକ୍ଟରରେ ସୋ ଅନିଶ୍ଚିତତାର ଯଦି ବାତାବରଣ ଆପଣ ଆଉ ଗୋଟେ ଦେଖିବା ପାଇଁ ଚାହିଁବେ ସେଇଟା ହେଉଛି ଯେଉଁ ପ୍ରକାର ଭାବରେ ଅବିକା ଇଣ୍ଟରନ୍ୟାସନାଲ୍ ମନିଟରୀ ଫଣ୍ଡ IMF ଏବଂ ବିଶ୍ୱ ବ୍ୟାଙ୍କ ୱାର୍ଲଡ ବ୍ୟାଙ୍କ ସେମାନେ ମଧ୍ୟ ଗୋଟେ ଆଶଙ୍କା ଜତେଇଲେଣି କି ଭାରତବର୍ଷର ଯେଉଁ ଚିତ୍ର ଅଛି ଏଇଟା କୌଣସି ନା କୌଣସି ଜାଗାରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଭିତରୁ ଗଲାଣି ଏବଂ ଅନିଶ୍ଚିତତା ହେଉଛି ଏବଂ ସେମାନେ ମଧ୍ୟ ଅନିଶ୍ଚିତତା ବିଷୟରେ କହୁଛନ୍ତି ଦ୍ୟାଟ୍ ଇକୋନୋମିକ୍ ଟର୍ମଏଲ୍ ଯେଉଁଟା ରହୁଛି ଜବ୍ ଲସେସ୍ ରହୁଛି ଏ ପ୍ରକାର ଅନେକ ଅନିଶ୍ଚିତତା ଭାରତବର୍ଷକୁ ଘାରିଲାଣି ଏଟା ହେଲା ଭାରତବର୍ଷର ଚିତ୍ର ମାନେ ଆପଣ କହୁଛନ୍ତି ଅର୍ଥନୀତି କଥା କହୁଛନ୍ତି ଏଠି ନିଯୁକ୍ତି ସୁଯୋଗ କଥା ଆସୁଛି ଅନେକ ଜିନିଷ ଅର୍ଥନୀତି ହଉ ନିଯୁକ୍ତି ସୁଯୋଗ ହଉ ଡିମୋନିଟାଇଜେସନ ମାନେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ନାଇଁ ଡେଫିନେଟଲି କାରଣ ଆଜି ଯଦି କିନ୍ତୁ ଜାତୀୟ ଦଳ କଥା କଂଗ୍ରେସ ବି ଆସୁଛି ମୁଁ ପ୍ରଥମେ ଯଦି ଆଉ ଗୋଟେ ମିନିଟ୍ ଦେବେ ମୁଁ ଆପଣ ଧରନ୍ତୁ ସୋ ଓଡ଼ିଶାର ଯଦି ଆପଣ କ୍ଷେତ୍ରକୁ ଆସିବେ ଅନେକ ଜାଗାରେ ଅପପ୍ରଚାର ବି କରାଯାଉଛି ଯଦି ଆପଣ ଦେଖିବେ 2-4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ କହିଥିଲେ ଦ୍ୟାଟ୍ ଦେୟାର୍ ୱାଜ୍ ସମ୍ ଆମାଉଣ୍ଟ ଅଫ୍ ମିସ୍ଇନଫର୍ମେସନ୍ ଦିଆଯାଉଛି ତେଣୁ ଧରନ୍ତୁ ଫର ଏକ୍ସାମ୍ପଲ୍ କେନ୍ଦ୍ର ସରକାର କହୁଛନ୍ତି ଯେ ଆଜ୍ଞା ଓଡ଼ିଶାକୁ ଆମେ ବେଶୀ ପଇସା ଦେଉଛୁ ଏଇ ଶ୍ରୀ ଅମିତ ଶାହ ଆସିଥିଲେ ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କହିକି ଗଲେ କି ଆଜ୍ଞା ଆମେ 4.5 କୋଟି ନା 4 ଲକ୍ଷ କୋଟି ଆମେ ଦେଇଦେଇଛୁ ଯଦି ସେ ଚିଠାଟା ଆପଣ ଦେଖିବେ ତାହେଲେ ସ୍ପଷ୍ଟରେ ଦେଖିବେ 90% ଜିନିଷ ତା ଭିତରେ ଅଛି ଯେଉଁଟାକି ପ୍ରସ୍ତାବିତ ଫର ଏକ୍ସାମ୍ପଲ୍ ଯଦି ଆପଣ ଦେଖିବେ 75,000 କୋଟି ଟଙ୍କା ସେଠି ଲେଖାଯାଇଛି ଏଇଟା ମିନେରାଲ ବାବଦରେ ଓଡ଼ିଶା ପାଇଛି ବୋଲି ଯଦି ଭିତରେ ଆପଣ ଦେଖିବେ ସେ ଚିଠାର ଯଦି ଆପଣ ଦେଖିବେ ବୁକ୍ଲେଟ୍ଟା ସେଟା କୁହାହଉଛି ଆସନ୍ତା 20 ବର୍ଷ ମଧ୍ୟରେ ୟାର ରୟାଲ୍ଟି ଯୋଉଟା ଆସିବ ସେ ରୟାଲ୍ଟି ବାବଦରେ ଆସିବ ଯଦି ଏଇ ପ୍ରକାର ଗୋଟେ ମିସ୍ଇନଫର୍ମେସନ୍ ଦିଆଯାଉଛି ଯଦି ଆପଣ ଦେଖିବେ 3 ବର୍ଷ ମଧ୍ୟରେ ଭାରତୀୟ ଏଇଟା ହେଲା ଭାରତୀୟ ଜନତା ପାର୍ଟିର କଂଗ୍ରେସ ଦଳକୁ ଆସିବା କାରଣ ଭାରତୀୟ ଜନତା ପାର୍ଟି ଯଦି ଅନେକ ବିଷୟ କହିହବ କିନ୍ତୁ କଂଗ୍ରେସ ଦଳକୁ ଆସିବା ଆପଣ ଦେଖିବେ ଭାରତ ବର୍ଷରେ ଆଜି କଂଗ୍ରେସ ଦଳର ଯେଉଁ ନେତୃତ୍ୱ କୁହାଯାଉଥିଲା ଗୋଟେ ରାଷ୍ଟ୍ରୀୟ ଦଳ ଥିଲା ଓଡ଼ିଶା କଥା ଛାଡ଼ି ଦିଅନ୍ତୁ ରାଷ୍ଟ୍ରୀୟ ଦଳ ଭାବରେ ଗୋଟେ ବିରୋଧୀ ଦଳ ଭାବରେ ଯେଉଁ ପ୍ରକାରର ଗୋଟେ ବାତାବରଣରେ ସେମାନେ ଆଟଲିଷ୍ଟ ଗୋଟେ ସକ୍ରିୟ ଭୂମିକା ନେବା କଥା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ସେଟା କୌଣସି ନା କୌଣସି ଜାଗାରେ ଲୋପ ପାଇଯାଇଛି ଗୋଟେ ଅନ୍ସର୍ଟେନ୍ଟି ଯୋଉଟା ରହିଛି ଭାରତ ବର୍ଷରେ ସେ ଅନ୍ସର୍ଟେନ୍ଟି ବଢି ବଢି ଯାଉଛି ମୋର ମନକୁ କିଛି ପ୍ରଶ୍ନ ଆସୁଛି ସେଟା ସାଧାରଣ ଜନତାଙ୍କ ମନକୁ ପ୍ରଶ୍ନ ଆସୁଛି ଆପଣ ଅନିଶ୍ଚିତତା କଥା କହିଲେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଯୁବକ ବେକାରୀ ଯୁବକ ତାଙ୍କୁ ନେଇକି ବି ରାଜ୍ୟ ସରକାର ଅନିଶ୍ଚିତତା ସୃଷ୍ଟି କରିଛନ୍ତି ଯେଉଁମାନେ ଚାଷୀ ଅଛନ୍ତି ତାଙ୍କୁ ନେଇକି ବି ଅନିଶ୍ଚିତତା ସୃଷ୍ଟି କରିଛନ୍ତି ଯେଉଁ ଶିଳ୍ପ ଅଛି ଇଣ୍ଡଷ୍ଟ୍ରି ଅଛି ତାକୁ ନେଇକି ବି ଅନିଶ୍ଚିତତା ସୃଷ୍ଟି ହେଇଛି ମୋତେ ଲାଗୁନି ଏଠି ତଥ୍ୟ ଦେବାର ଆବଶ୍ୟକତା ଅଛି ଆମେ ଏ ବିଷୟରେ ବହୁତ ଥର ଆଲୋଚନା ବି କରୁଛୁ ଯଦି ଗୋଟିଏ ବିଷୟ ଆପଣ ଅନେକ ଗୁଡ଼ିକ ବିଷୟ କଲେ ଗୋଟେ ଧରନ୍ତୁ ଚାଷୀଙ୍କ ବିଷୟରେ ଆମେ ଆଲୋଚନା କରିବା ଏଇଠି ଆପଣ ବି ସ୍ୱୀକାର କରିବେ କି ଚାଷୀଙ୍କର ଆୟ ଯୋଉଟା ଅଛି ଇନକମ 17 ବର୍ଷ ଭିତରେ ଦେଖିବେ ଇଟ୍ ହାଜ୍ ଡବଲ୍ଡ କେତେରୁ କେତେ ହେଇଛି ଡବଲ୍ ହେଇଛି ଆପଣ ଯଦି କହିବେ ନାଇଁ ଡେଫିନେଟ୍ ନା କେତେରୁ କେତେ ଯଦି ଆପଣ କହିବେ
ସେ ତଥ୍ୟ ଗୁଡିକ ବି ଆଲୋଚନା କରିବା। ଡକ୍ଟର ପାତ୍ର, ଏଇ ତଥ୍ୟ ତ ଆପଣ ଦବା ନିହାତି ଆବଶ୍ୟକତା ରହିଛି। ଆଉ ଯଦି ଆପଣ ଡବଲ ରହିଛି ବୋଲି ଫିଗର ଅଛି, ତ କେତେରୁ କେତେ ହେଇଛି ସେ ଫିଗର ବି ରହିବା ଦରକାର। ଠିକ ଅଛି, ସୋ କଥା ହଉଛି, ଏଇଟା ହେଲା ଗୋଟେ ବିଷୟ। ଦ୍ୱିତୀୟ ବିଷୟକୁ ଯଦି ଆପଣ ଆଲୋଚନା କରିବେ ମିନିମମ ସପୋର୍ଟ ପ୍ରାଇସ ବିଷୟରେ, ଗୋଟାଏ ଜିନିଷ ହଉଛି ମିନିମମ ସପୋର୍ଟ ପ୍ରାଇସରେ ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି କି 2830 ଟଙ୍କା ପ୍ରତି କ୍ୱିଣ୍ଟାଲ ହବା ଦରକାର, ଯୋଉଟାକି ପବିତ୍ର ବିଧାନସଭାରେ ମଧ୍ୟ ସେଟା ପାରିତ ହେଇଥିଲା ଗୋଟେ ସର୍ବସମ୍ମତି କ୍ରମେ। ସେଠି କଂଗ୍ରେସର ବି ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିର ବି ବିଧାୟକ ଥିଲେ। 2830 ଟଙ୍କାଟା ପ୍ରାକ୍ଟିକାଲି ପସିବଲ? ଆଜ୍ଞା, କାହିଁକି ପ୍ରାକ୍ଟିକାଲି ପସିବଲ ନୁହଁ? କାହିଁକି ଯଦି ଯଦି 2830 ଟଙ୍କା ହେଲେ ଗୋଟେ ଚାଉଳ କ୍ୱିଣ୍ଟାଲ କେତେ ଟଙ୍କା ହେବ? ଯଦି ଯଦି ଧରନ୍ତୁ ଅବିକା ଯଦି ସେଟା ପସିବଲ ନୁହଁ, ତାହେଲେ ଯେତେବେଳେ ଆପଣଙ୍କର କୁହାଯାଉଥିଲା କମିଶନଙ୍କ ରିପୋର୍ଟ ଅନୁଯାୟୀ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସୁଥିଲେ ସେତେବେଳେ ସେମାନେ କହିଥିଲେ କି ଆଜ୍ଞା 150% ଆମେ ଦବୁ। ନାଇଁ, ସେମାନେ କହିଛନ୍ତି ବୋଲି ଆପଣ କହୁଛନ୍ତି ନା? ଏଇଟା ଆପଣଙ୍କର କଥା ସାରି ଦେଇଛି। ନାଇଁ ନାଇଁ, ସେମାନେ କହିଛନ୍ତି ବୋଲି ଆପଣ କହୁଛନ୍ତି? ନ୍ୟାଚୁରାଲି ଯଦି ଯଦି ଆପଣ କହୁଛନ୍ତି କି ଆଜ୍ଞା ଯଦି ଆମେ କେନ୍ଦ୍ର ରାଜନୀତି କୁହାଯାଇଥିଲା ସ୍ପେଶାଲ କାଟେଗୋରି ଷ୍ଟାଟସ୍ ଦିଆଯିବ, ଭାରତୀୟ ଜନତା ପାର୍ଟି କହିଥିଲା ଯଦି ଆମେ ସରକାରକୁ ଆସିବୁ ସେଟା ଗୋଟେ ଦିଆଯାଇଥିଲା ନା ନାହିଁ? ସୁକ୍ତ ମହାନ୍ତି, ତାର କ'ଣ ହେଲା? ସୁକ୍ତ ସମୀର ମହାନ୍ତି ଆପଣଙ୍କ ପାଖକୁ ଆସିବି। ଅନିଶ୍ଚିତତା ସୃଷ୍ଟି କରୁଛନ୍ତି, ବଡ଼ କଥା ହେଉଛି ବେକାରୀମାନଙ୍କ ମନରେ ଅନିଶ୍ଚିତତା ରହୁଛି। ଯେଉଁ GDP ଗ୍ରୋଥ୍ କଥା କୁହାଯାଉଛି ସେଥିରେ ଅନିଶ୍ଚିତତା ରହୁଛି। ଯେଉଁ ପରସେଣ୍ଟେଜ୍ ଆପଣ ଦେଖୁଛନ୍ତି, ଯଦି ପୁରୁଣା କାଲକୁଲେସନ୍ କରାଯାଏ ତାହେଲେ 3 ତଳକୁ ଆସିଯିବ, 3.7 ହେଇଯିବ GDP ଗ୍ରୋଥ୍। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 2 ବକ୍ତବ୍ୟ 2-3 ଦିନ ଭିତରେ ରଖିଛନ୍ତି, ବର୍ତ୍ତମାନ ସେ ପ୍ରଥମେ ଆଜି କହିଲେ ଅନିଶ୍ଚିତତା ଭାବରେ ଜାତୀୟ ଦଳଗୁଡ଼ିକ କରୁଛନ୍ତି, ଦେଶ ବିଷୟରେ ହଠାତ୍ ଚିନ୍ତା ପଶିଗଲା, ମାନେ କେନ୍ଦ୍ରୀୟ ଅବହେଳା ଯେଉଁ ପ୍ରସଙ୍ଗ ସିଏ ଶାଣିତ ହେଲା। ଆଜି ପବିତ୍ର ଜୟପ୍ରକାଶ ଜୟନ୍ତୀରେ ମଧ୍ୟ ଜୟପ୍ରକାଶଙ୍କ ନାଁ ନେଇ ଡେମୋକ୍ରାଟିକ୍ ସେଟ୍ ଅଫ୍ ଭାଲ୍ୟୁଜ୍ ମଧ୍ୟ ଏଠି କେଉଁ ଦୃଷ୍ଟିରୁ କ୍ଷୁର୍ଣ୍ଣ ହେଇଗଲା। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚିନ୍ତା କରିବାର ନାହିଁ, ଦେଶ ଚିନ୍ତା ମୁଁ କହୁଛି ଆପଣଙ୍କୁ, ଦେଶ ଚିନ୍ତା ଯେଉଁ ହଠାତ୍ କଲେ ଏ ଯେଉଁ ଅନିଶ୍ଚିତତା, ମୁଁ ସେଥିପାଇଁ କହିବା ପାଇଁ ଚାହୁଁଛି, ପ୍ରକୃତ ପକ୍ଷେ ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଭୋଟର ହାର ଭାରତୀୟ ଜନତା ପାର୍ଟିର ବଢ଼ିଲା, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଅନିଶ୍ଚିତତା ଭିତରେ ପକେଇ ଦେଇନି ତ ମୁଖ୍ୟମନ୍ତ୍ରୀ ନିଜେ? ଅନିଶ୍ଚିତତା ଭିତରେ ସେ ପଡିଛନ୍ତି। ଯୋଉ କଣ ଅନିଶ୍ଚିତତା ତାଙ୍କର? କଣ ଅନିଶ୍ଚିତ ତାଙ୍କର? ଅନିଶ୍ଚିତତା ହଉଛି ତାଙ୍କର ଭୋଟ ହାର କମିଛି, ସିଏ ଯୋଉଭଳି ଭାବରେ ତାଙ୍କର ଭୋଟ ହାର କମିଛି କିନ୍ତୁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର କମିନି। ଆପଣ ଅଭିବୃଦ୍ଧି ହାର ଆଡକୁ ଯାଉଛି, ନବୀନ ବାବୁଙ୍କର ଯୋଉ ବର୍ତ୍ତମାନ ଦେଶ ବିଷୟରେ ହଠାତ୍ ଗୋଟେ ଆଞ୍ଚଳିକ ଦଳ ଦେଶ ବିଷୟରେ ଚିନ୍ତା କରିବାର କଥା ପୂର୍ବରୁ କହୁନଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆମେ ବାରମ୍ବାର ଓଡ଼ିଆ ଅସ୍ମିତା କଥା କହୁଥିଲୁ, ଗରିବ ଓଡ଼ିଆଙ୍କୁ ଯେଉଁଭଳି ଭାବରେ ତାଙ୍କ ହକ୍କୁ ଛଡ଼େଇ ନେଇଛନ୍ତି ସେ କଥା ଆମେ କହୁଥିଲୁ ସେତେବେଳେ, ବର୍ତ୍ତମାନ ଯେଉଁଭଳି ଭାବରେ ନିଜର ଅପାରଗତା ସ୍ଥାଣୁତାକୁ ଘୋଡ଼େଇବା ପାଇଁ ସେ ବର୍ତ୍ତମାନ ଅନିଶ୍ଚିତତା କଥା କହିଛନ୍ତି, କେଉଁ ଦୃଷ୍ଟିରୁ ଅନିଶ୍ଚିତତା? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ପରେ ସଂଖ୍ୟାଗରିଷ୍ଠତା ସହ ଆସିଲେ ସେଥିରେ ଗୋଟିଏ ଆପଣଙ୍କ ଦଳର ବରିଷ୍ଠ ନେତାମାନେ କ୍ୱେଶ୍ଚିନ୍ ଉଠାଉଛନ୍ତି, ମୁଁ ସ୍ୱୀକାର କରୁଛି, ସିଏ ବି ବୋଧେ ପ୍ରଧାନମନ୍ତ୍ରୀ ସେ କଥାକୁ କହିଛନ୍ତି, ତାମାନେ ଆପଣ ସ୍ୱୀକାର କରୁଛନ୍ତି ବିମୁଦ୍ରାକରଣ ଗୋଟେ ଭୁଲ ଷ୍ଟେପ୍ ଥିଲା। ବିଶ୍ୱର ଅର୍ଥନୀତିଜ୍ଞ ମାନେ ମଧ୍ୟ କହିଛନ୍ତି ଏଇଟା ଫାଉଣ୍ଡେସନ ଫର ଫ୍ୟୁଚର, ଏଇଟା ଗୋଟେ ଭାରତ ବର୍ଷର ଆପଣ କହିଲା ବେଳେ କହିନଥିଲେ ତ, ଆପଣ କହୁଥିଲେ କଳାଧନ କଥା, ଆପଣ କହୁଥିଲେ ଆତଙ୍କବାଦ କମିବ, ଆପଣ କହୁଥିଲେ ନକ୍ସଲ ହିଂସା କମିଛି। ମହାନ୍ତି ଗୋଟେ ତଥ୍ୟ ଦିଅନ୍ତୁ, ଆତଙ୍କବାଦ କୋଉଠି କମିଛି? ଆପଣ ନିଜେ କଳାଧନ ତ ଯେତିକି ଡିପୋଜିଟ ହେଇଥିଲା ସେତିକି ଟଙ୍କା ପଳେଇ ଆସିଲା, ଆପଣ କଳାଧନ ପଳେଇ ଆସିଲା, ଆପଣଙ୍କର ସେଥିରେ ଟ୍ୟାକ୍ସ କଭରେଜ କେତେ ବଢ଼ିଲା, ଆପଣ ସେଥିରେ କେତେ ଟଙ୍କା ସେଥିରୁ ଆପଣଙ୍କର ଅନ୍ଡିମାଣ୍ଡ ରହିଲା, ସେଥିରୁ କେତେ ଟଙ୍କା ଆଗାମୀ ଦିନରେ ଯୋଉ ସର୍ଭେଲାନ୍ସ ଚାଲିଛି ଏଡ଼ ବଡ଼ ଦେଶରେ ସେଥିରେ କେତେ ଆସୁଛି, ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଏଥିରେ 50 ଦିନର ଲୋକଙ୍କ ଟ୍ରାନଜାକ୍ସନ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ବିଷୟଟି ଅନିଶ୍ଚିତତାର କଥା ଅଛି ଏଥିରେ ଆପଣ କ'ଣ ଦେଶର ଅର୍ଥନୀତି ବର୍ତ୍ତମାନ ଅନିଶ୍ଚିତତା ଭିତରେ ନାହିଁ? ଅନିଶ୍ଚିତତା ଭିତରେ ଅର୍ଥନୀତି କହୁଛନ୍ତି ଯଶବନ୍ତ ସିହ୍ନା କହୁଛନ୍ତି, ମୁଁ ମନା କରୁ, ଆପଣ ଦେଖନ୍ତୁ ଆପଣ ଯୋଉ 5.7 ଗ୍ରୋଥ ରେଟ୍ ଅଛି, ଆପଣ 5.7 ଆପଣ ମୁଦ୍ରାସ୍ଫୀତି କଥା ଆସୁନାହାନ୍ତି, ପୁରୁଣା କାଲକୁଲେସନ ହେଲେ 3.7 ହେଇଯିବ, ଆପଣ GDP କଥା ଆସିଲା ବେଳକୁ ଆପଣ ଇନ୍ଫ୍ଲେସନ କଥା କହୁଛନ୍ତି, ହଁ କୁହନ୍ତୁ ମୁଦ୍ରାସ୍ଫୀତି କହୁନାହାନ୍ତି କେତେ ଅଛି, ଆପଣ କେତେ ଅଛି? ଯେତେବେଳେ
ମାଇନସ୍ ଥ୍ରୀ ହବ ସେତେବେଳେ ଆପଣ ଅନିଶ୍ଚିତତା ଭିତ କଥା କହିବେ। ବର୍ତ୍ତମାନ ଏବେ ଭଲ ଅଛି, ଗ୍ରୋଥ ରେଟ୍ ଆପଣ କିଛି ଖରାପ ହେଇନାହିଁ, ଆପଣ ନିଶ୍ଚିତ ଆପଣ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅନିଶ୍ଚିତତା ହେଇଛି ସିଏ ତାଙ୍କର ରାଜନୈତିକ ଅନିଶ୍ଚିତତା ରାଜ୍ୟରେ ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ଅନିଶ୍ଚିତତା କଥା କହୁଛନ୍ତି ସେ ଜାତୀୟ ଦଳ କଥା କହୁଛନ୍ତି, କିନ୍ତୁ ପ୍ରଥମେ ଡିମୋନିଟାଇଜେସନ ଆଉ ବିମୁଦ୍ରାକରଣ ଆଉ ତା ସହିତ GST ନେଇକି ଯୋଉ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ଇଭିନ୍ ତାଙ୍କ ବିଜେପି ଦଳର ବରିଷ୍ଠ ନେତାମାନେ ବି ପ୍ରଶ୍ନ ଉଠାଉଛନ୍ତି। ସମୀର ମହାନ୍ତି, ସୁତ ମହାନ୍ତି ଯୋଉ ଆର୍ଗ୍ୟୁମେଣ୍ଟ ରଖୁଛନ୍ତି ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି? ଏଥିରେ ଯୋଡ଼ିଏ କଥା ଦୁର୍ଗାଶିଷ ବାବୁ, ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହଠାତ୍ ଗୋଟେ ଅନିଶ୍ଚିତତା ଉପଲବ୍ଧ କଲେ, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜନୀତିକୁ ପ୍ରଥମେ ଆସିଥିଲେ 2000 ରିଜନାଲ୍ ପାର୍ଟି ତିଆରି କଲେ, ବିଜୁବାବୁଙ୍କ ସୁପୁତ୍ର ସିଏ। ବିଜୁବାବୁ ଗୋଟେ ନ୍ୟାସନାଲ୍ ପାର୍ଟିର ଲିଡର୍ ଥିଲେ, ବିଜୁବାବୁ କଂଗ୍ରେସରେ ମଧ୍ୟ ଥିଲେ, ଜନତା ଦଳର ନେତା ଥିଲେ, ନ୍ୟାସନାଲ୍ ଲିଡର୍ ଥିଲେ। ବିଜୁବାବୁଙ୍କ ସୁପୁତ୍ର ହୋଇକି ସେ ରିଜନାଲ୍ ପାର୍ଟି ତିଆରି କଲେ ଏବଂ ରିଜନାଲ୍ ପାର୍ଟିରେ ସେ ପ୍ରଥମେ ଯେତେବେଳେ ରାଜନୀତିକୁ ଆସିଲେ ଆଲାଏନ୍ସ କଲେ BJP ସାଙ୍ଗରେ, ଏବଂ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଥିରେ ହୋଇଥିଲେ। ହଠାତ୍ ନବୀନ ବାବୁ ଏତେ ଦିନ ଧରି ଏଭଳି କାହିଁ କେନ୍ଦ୍ରରେ ସବୁବେଳେ ସେ କେନ୍ଦ୍ରକୁ ଟାର୍ଗେଟ୍ କରନ୍ତି, ସବୁବେଳେ ସେ କହନ୍ତି କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ, କିନ୍ତୁ ହଠାତ୍ କେନ୍ଦ୍ର ପ୍ରତି ଯେଉଁ ଆଭିମୁଖ୍ୟ ହଠାତ୍ କାହିଁ ବଦଳିଲା, ମୋତେ କାହିଁ ଟିକେ ଲାଗୁଛି କି ଔଷଧ ବିକଳରେ ତାଟିଆ କାମୁଡ଼ିବା ବର୍ତ୍ତମାନ ଆରମ୍ଭ ହେଲା। କାରଣ କଂଗ୍ରେସ ସରକାର ସମୟରେ ଔଷଧ ମିଳୁଥିଲା, ଯେତେବେଳେ କ'ଣ ଅସୁବିଧା ହେଉଥିଲା ଔଷଧ ମିଳୁଥିଲା, ମାନେ କେଉଁ ଆକାରରେ, ହେଲ୍ଥ ଏଗ୍ରିକଲଚର ସବୁ ସେକ୍ଟରରେ ଏବେ ଔଷଧ ମିଳୁ, ଏତେ ମତେ ଲାଗୁଛି ବୋଧେ ସେଥିପାଇଁ ବୋଧେ ଟିକେ ଏପଟ ସେପଟ। ବିଜେପି କହୁଛି ଢେର ଅଧିକ ଦିଆ ହେଇଛି, ବିଜେପି ତ ଆଜ୍ଞା ଔଷଧର ମାତ୍ରା ଆପଣ ଗୋଟେ ନାରା ମୁଁ ଆପଣଙ୍କୁ କହିଥିଲି, ଝୁଟ ବୋଲୋ ଜୋର ସେ ବୋରୋ ବାର ବାର ବୋଲୋ, ସେ ଯାହା କହୁଛନ୍ତି ସେଟା ସତ୍ୟ ଉପରେ ଆଧାରିତ। କଣ ସସ୍ମିତ ବାବୁ ଯାହା କହିଲେ ମୁଁ ତା ଦେହରେ ଏକମତ, ବର୍ତ୍ତମାନ ଯୋଉ ଟଙ୍କା ଆସିଛି ସେ UPA ଗଭର୍ଣ୍ଣମେଣ୍ଟର ବି 90% ଟଙ୍କା ତା ଦେହରେ ଥିବ ସାଙ୍କ୍ସନ ମନି, ଅଧିକ ଆସୁଥିଲା ସେତେବେଳକୁ। ଶୁଣନ୍ତୁ, ସେ ତଥ୍ୟ ଆମେ ବାରମ୍ବାର ଦେଇଛେ, ତ ଲମ୍ବା ପ୍ରୋସେସ ହବ। ଗୋଟେ କଥା ସମୀର ଭାଇଙ୍କର ଦ୍ୱିତୀୟ ପ୍ରଶ୍ନ, ଆପଣ ଯାହା ବର୍ତ୍ତମାନ ଅନିଶ୍ଚିତତା, ଅନିଶ୍ଚିତତା ନିଶ୍ଚୟ ଦେଶରେ ସୃଷ୍ଟି କିଛି ମାତ୍ରାରେ ହେଇଛି, ଯୋଉଥିରେ କି ରିଜନାଲ୍ ପାର୍ଟି ମାନେ ଫେଡେରାଲ ସିଷ୍ଟମରେ ବର୍ତ୍ତମାନ କେନ୍ଦ୍ର ସରକାର ଉପରେ ଆଟାକ୍ କରି ଆରମ୍ଭ କରିଛନ୍ତି, ଏବଂ ସେମାନେ କହୁଛନ୍ତି ଯେ ଗୋଟେ ଅନିଶ୍ଚିତ ସରକାର ଦେଶରେ ଚାଲିଛି, ଯୋଉଥିରେ କି ସେ ନ୍ୟାସନାଲ୍ ପାର୍ଟି ମେନଲି BJPକୁ ସେ ଆଲିଗେସନ୍ କରୁଛନ୍ତି। ଯୋଉ କଥା ହେଲା ଅର୍ଥନୀତି, ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହେଁ, ଭାରତୀୟ ଅର୍ଥନୀତି ଡିପ୍ ରିସେସନ୍କୁ ମୁହାଁଇଛି, ଏଥର ସେ ଦୁଇ ମତ ହେଇପାରିବେନି। ତାଙ୍କରି ଅର୍ଥନୀତିଜ୍ଞ, ତାଙ୍କରି ଭାରତୀୟ ଜନତା ପାର୍ଟିର ପ୍ରମୁଖ ଅର୍ଥନୀତିଜ୍ଞ, ଯେଉଁମାନଙ୍କୁ ବାଜପେୟୀ ସରକାର ସେତେବେଳେ ଆଣିଥିଲେ ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ, ଶ୍ରୀଯୁକ୍ତ ଯଶୱନ୍ତ ସିହ୍ନା ଏବଂ ଅରୁଣ ସୌରୀ, ଦି ଜଣ ଯାକ କ'ଣ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମରେ ଆପଣ ଖୋଲିକି ଦେଖନ୍ତୁ, ଏବଂ ସେ ଏ ଲାଙ୍ଗୁଏଜ୍ ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କୁ କି ଇଏ ବୋଧେ ଗୋଟେ ପର୍ସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଆଣିକିରି ଫାଇନାନ୍ସ ମିନିଷ୍ଟର କରାଯାଇଛି ଦେଶରେ, ଏ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି। ମୁଁ କହିବା ପାଇଁ ଚାହେଁ, କିନ୍ତୁ ରାଜ୍ୟର ବିକାଶ କ୍ଷେତ୍ରରେ GDP କଥା କହୁଥିଲେ, UPAର ଅବଦାନ ଯଥେଷ୍ଟ ଥିଲା ବୋଲି ଆପଣ 100% ଏଥିରେ କହିପାରୁ, ଆଜି ଆଜି ଭାରତୀୟ ଜନତା, ଆଜି ବିଜୁ ଜନତା ଦଳ ରିଅଲାଇଜ୍ କରିପାରୁଥିବ କ'ଣ କରିଥିଲା ସରକାର। ସେଥିପାଇଁ BJDର MP ମାନେ ଯାଇ ଯେତେବେଳେ ମାଗିଥିଲେ ବନ୍ୟା ସହାୟତା, ସେତେବେଳେ ଆପଣଙ୍କ ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଗଛରେ ଫଳେନି ଟଙ୍କା, ନାଇଁ ସେ କଥାକୁ ଗୋଟେ ମିସ୍କୋଟ୍ କରାଗଲା। ବିଲକୁଲ ଆପଣ କହିବେ ନାଇଁ, ମୁଁ ଆପଣଙ୍କୁ କହୁନି, ଆପଣ କରୁନାହାନ୍ତି ମିସ୍କୋଟ୍, ଦେଶରେ ମିସ୍କୋଟ୍ କରାଗଲା। ବିଜୁ ଜନତା ଦଳ ହଉ କି ପ୍ରମୁଖ ଗଣମାଧ୍ୟମରେ ଆସି ଯୋଉଭଳି ଭାବରେ ଆପଣ ମନମୋହନ ସିଂଙ୍କୁ ଭଲରେ, ସେ ଅନୁଦାନ ଅର୍ଥଟା ବି ବହୁତ କମ ଥିଲା କମ୍ପେୟାର ଟୁ ବିହାର ଆଉ ଅଦର ଷ୍ଟେଟ୍। ଶୁଣନ୍ତୁ ଦୁର୍ଗାଶିଷ ବାବୁ, UPA 1 ସମୟରେ ପାଖାପାଖି ଆମେ 45,000 crore ଟଙ୍କା ଦେଇଥିଲୁ ରାଜ୍ୟକୁ, UPA ମାନେ ଡାଇରେକ୍ଟ, ତା ଦେହରେ ଅନ୍ୟ ସ୍କିମ୍ସର ଟଙ୍କା ଅଛି, କେନ୍ଦ୍ର ସରକାର ସିଧାସଳଖ ଯୋଉ ସହାୟତା ଯୋଉଟା ଏମାନେ ବର୍ତ୍ତମାନ ସବୁ ମିଶେଇକି 1,00,000, 2,00,000, 5,00,000 ଯୋଉ କହୁଛନ୍ତି, ମୁଁ ସେଇଟା କହୁନି, ସେଟା ତ ଆପଣ ଦେଉଥିଲେ, NDA ବି ଦଉଛି, ତାହେଲେ ରାଜ୍ୟ ସରକାର ବିକାଶ ହେଇପାରୁନି କାହିଁକି? କାହିଁ କହୁଛି, ଆପଣ ଟିକେ ମତେ ଟାଇମ୍ ଦିଅନ୍ତୁ। ଯୋଉ କଥା ଅର୍ଥନୀତି କଥା ଆପଣ ଆସିଲେ, ଅର୍ଥନୀତି ପ୍ରସଙ୍ଗ ସାରିକି ମୁଁ ପୁଣି ରାଜ୍ୟ ସରକାରଙ୍କ ବିଷୟରେ କହିବି। ଅର୍ଥନୀତି ବର୍ତ୍ତମାନ ଡିପ୍ ରିସେସନ୍ରେ, ଇକୋନୋମିର ଅବସ୍ଥା ସାଂଘାତିକ ହେବା ପାଇଁ ଯାଉଛି ଦେଶରେ, ଦେଶର ପ୍ରମୁଖ ଅର୍ଥନୀତିଜ୍ଞମାନେ ପ୍ରେଡିକ୍ କରିସାରିଲେଣି, ଇନକ୍ଲୁଡିଂ ୱାର୍ଲ୍ଡ ବ୍ୟାଙ୍କ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ନିଜେ ଭାରତ ସରକାରଙ୍କର ଇକୋନୋମିକ ଆଡଭାଇଜର ଅରବିନ୍ଦ ସୁବ୍ରମଣ୍ୟମ ସମସ୍ତେ କହିସାରିଲେଣି। ଆପଣ ପ୍ରଧାନମନ୍ତ୍ରୀଙ୍କର 2 ମିଟିଂର ବଡି ଲାଙ୍ଗୁଏଜ୍ ଆପଣ ଦେଖୁନାହାନ୍ତି, ଏବେ ଯୋଉ ମିଟିଂ 2 କରିଛନ୍ତି GST ଉପରେ ନେଇକି, କ'ଣ ଥିଲା ଡିମୋନିଟାଇଜେସନ ଯେତେବେଳେ କରାଗଲା, ବର୍ତ୍ତମାନ ସମୀର ଭାଇ ମତେ ଗୋଟେ କଥା କହିଲେ, ଇନଭେଷ୍ଟମେଣ୍ଟ ଡାଉନ୍, ଇନଭେଷ୍ଟମେଣ୍ଟ ଡାଉନ୍, ଟିକେ ଇଣ୍ଡଷ୍ଟ୍ରିଆଲ ଶୁଣନ୍ତୁ, ଇଣ୍ଡଷ୍ଟ୍ରିରେ ତାଲା ପଡିଗଲା, ହଜାର ହଜାର ଇଣ୍ଡଷ୍ଟ୍ରିରେ ତାଲା ପଡି ସାରିଲାଣି, ଦେଶର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ ଫାଉଣ୍ଡେସନ, ଆମେ ଗ୍ଲୋବାଲାଇଜେସନ ଗୋଟେ ମିନିଟ୍, ଗ୍ଲୋବାଲାଇଜେସନ ମନମୋହନ ସିଂ ହଉଛନ୍ତି
ସେଇ ଅର୍ଥନୀତିଜ୍ଞ ଯାହାକୁ ପ୍ରଧାନମନ୍ତ୍ରୀ କରାଯାଇଥିଲା ଦେଶର ଅର୍ଥନୀତିକୁ ସୁଦୃଢ଼ କରିଛନ୍ତି। 2008 ମସିହାରେ ୱାର୍ଲ୍ଡ ଇକୋନୋମି ଦେଖନ୍ତୁ, ଇଣ୍ଡିଆନ ଇକୋନୋମି ଦେଖନ୍ତୁ। ମୁଁ କହୁଛି ଶୁକ୍ଳ ପାତ୍ର, ଦୁଇ ଦଳର କିଏ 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 ଅର୍ଥନୀତିକୁ ଅଭିବୃଦ୍ଧି କରୁଛି, ବଡି ଲାଙ୍ଗୁଏଜ କୁ ଦେଶର ଶୁଣନ୍ତୁ ପ୍ରଧାନମନ୍ତ୍ରୀଙ୍କ ବଡି କଳା ଟଙ୍କା ଆଣିଲେ ଏବଂ କୋଉ କୋଉ କଳା ଟଙ୍କା ଧାରୀ ନେତାଙ୍କୁ ଆପଣ ବା ଭାରତ ବର୍ଷର ପବ୍ଲିକ ଡୋମେନ କୁ ଆଣିଲେ ଏବଂ ଗିରଫ କଲେ, ସେ ତଥ୍ୟ ଦେବେ କି ଆପଣ? ଆପଣ କହିଥିଲେ କଳାଧନ ଆଣିବୁ, ଅପେକ୍ଷା କରିବାକୁ ପଡିବ। ଆପଣଙ୍କ ସ୍ଥାନ ନିରୂପଣ କରିଦେଇଛନ୍ତି ଭାରତ ବର୍ଷର ବିମୁଦ୍ରାକରଣ ବି ନିରୂପଣ ହେଇଯିବ। ଅର୍ଥନୀତିକୁ ଆପଣ ମେଜିକ ସମୀର ମାନେ ଟିକେ ଟିକେ 3.5% କଣ୍ଟିନ୍ୟୁଅସ୍ ଜିଡିପି ରଖିଛି। ଡକ୍ଟର ବିଶ୍ୱରଞ୍ଜନ, ଡକ୍ଟର ବିଶ୍ୱରଞ୍ଜନ ଟିକେ 3.7% ଡକ୍ଟର ବିଶ୍ୱରଞ୍ଜନ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି ଆଜ୍ଞା। ଡିମୋନିଟାଇଜେସନ ବିଷୟରେ ଆପଣ ଯେଉଁ ଆଲୋଚନା କରୁଥିଲେ, ଇନିସିଆଲି ଥଟ୍ଟା ଡିମୋନିଟାଇଜେସନର କ'ଣ ଥିଲା? ଟିକେ ଚାଲିଯିବା 8 November 2016 ଯେଉଁଟାକି ବର୍ଷେ ଅବିକା ହେବା ପାଇଁ ଯାଉଛି। ସେଦିନ ରାତି 9:30 ବେଳକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ସିଏ କହିଲେ କି କଳା ଟଙ୍କା ବିରୁଦ୍ଧରେ ଏଇଟା ସବୁଠାରୁ ବଡ଼ ଅଭିଯାନ ଏବଂ ସ୍ୱଚ୍ଛ ଭାରତକୁ ସତରେ ସ୍ୱଚ୍ଛ କରିବା ପାଇଁ ବିମୁଦ୍ରାକରଣ ଗୋଟିଏ ଯୋଜନା। ସେତେବେଳେ ବିଜୁ ଜନତା ଦଳ ଆମେ ସମର୍ଥନ କରିଥିଲୁ। ଆମେ ସମର୍ଥନ ଏଥିପାଇଁ କରିଥିଲୁ କି ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେ ଲକ୍ଷ୍ୟଟି କ'ଣ ଥିଲା କି କଳା ଟଙ୍କାକୁ ଆମେ ଧରିବୁ। ଏବଂ ସେତେବେଳେ ମଧ୍ୟ କହିଥିଲେ ଆପ୍ ମୁଝେ ସିର୍ଫ 50 ଦିନ ଦିଜିଏ, 50 ଦିନ ମେଁ ସବୁ ଠିକ୍ କରିଦଉଙ୍ଗା। ତାପରେ କହିଲେ 3 ମାସ ଦିଅ, 3 ମାସ ବି ଭାରତ ବର୍ଷର ଲୋକ ଦେଲେ। ଆଜି ଭାରତ ବର୍ଷର ଲୋକ ଏଇଟା ଜାଣିବା ପାଇଁ ଆମେ କାହିଁକି ଆଜି ସମାଲୋଚନା କରୁଛୁ ବିମୁଦ୍ରାକରଣକୁ? ଏଥିପାଇଁ କରୁଛୁ, ଯେଉଁ ଗୋଲ୍ପୋଷ୍ଟ ଥିଲା, ଯେଉଁ ଅବଜେକ୍ଟିଭ୍ ଥିଲା, ଯେଉଁ ଚିନ୍ତାଧାରା ଥିଲା, ସେଇଟା ଆଜି ବିମୁଦ୍ରାକରଣର ଯେଉଁ ଇମ୍ପ୍ଲିମେଣ୍ଟେସନରେ ଏଇଟା ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହେଇଯାଇଛି। କିନ୍ତୁ ଡିମୋନିଟାଇଜେସନ ଠିକ୍ ଥିଲା, ଏବେ ବି ଠିକ୍ ଅଛି। ନାଇଁ ନାଇଁ ଶିଖ ପାତ୍ର, ଶିଖ ପାତ୍ର, ଯଦି ମମତା ବାନାର୍ଜୀ ଜାଣିପାରିଲେ, ଯଦି ଅରବିନ୍ଦ କେଜରିୱାଲ ଜାଣିପାରିଲେ, ତା ଆପଣ ଜାଣିପାରିଲେ କ'ଣ ହବ? ଗୋଟେ ସାରି ଦିଅ। ନାଇଁ ନାଇଁ ଶିଖ ପାତ୍ର, ନାଇଁ ଆଜ୍ଞା, ଆପଣ ସପୋର୍ଟ କରିଥିଲେ, ମୁଁ କହିବା ମୋ କ୍ୱେଶ୍ଚିନ୍ର ଆପଣ ଆନ୍ସର୍ ଦିଅନ୍ତୁ। ମମତା ବାନାର୍ଜୀ ସେତେବେଳେ ପୁରା ଅପୋଜ୍ କଲେ, ଯେଉଁଟା ସାଧାରଣ ଲୋକଙ୍କୁ ଏଇଟା ପ୍ରଭାବିତ କରିବ, ସେତେବେଳେ ଅରବିନ୍ଦ କେଜରିୱାଲ ଅପୋଜ୍ କଲେ, କିନ୍ତୁ ଆପଣ ସେତେବେଳେ ଜାଣିପାରିଲେ ଏହାର ଇମ୍ପ୍ଲିକେସନ କ'ଣ? ଦେଖନ୍ତୁ, ନା ଏବେ ବି ଆପଣ କହୁଛନ୍ତି ଏଇଟା ଗୋଟେ ଭଲ ଷ୍ଟେପ୍। ମୁଁ ଟିକେ ଉତ୍ତରଟା ରଖିବି, ହଁ କୁହନ୍ତୁ। କଥା ହେଉଛି ଯେଉଁ ଡିମୋନିଟାଇଜେସନର ଯେଉଁ ଚିନ୍ତାଧାରା ରହିଥିଲା, ସେଇ ଚିନ୍ତାଧାରା ଥିଲା କି କଳା ଟଙ୍କା ଧରା ପଡ଼ିବ। ଆଜି କଳା ଟଙ୍କା ଧରା ପଡ଼ିଲା କି? ଧରା ପଡ଼ି ନାହିଁ। ସେଇଟା ସିଏ କହିଥିଲେ ବୋଲି ଆପଣ ଗ୍ରହଣ କରିଲେ? ଆଜ୍ଞା ଦେଖନ୍ତୁ, ନାଇଁ ଆଜ୍ଞା ମୁଁ ନିରବ ରହିବି, ମୁଁ ଚୁପ୍ ରହିବି। ନାଇଁ କୁହନ୍ତୁ, ନାଇଁ ନ୍ୟାଚୁରାଲି ମୁଁ ଆଜ୍ଞା ମୁଁ ମୁହଁ ଖୋଲିଲା କୁହନ୍ତୁ। ଆଜ୍ଞା ମୋତେ ସମୟ ତ ଦିଅନ୍ତୁ, ହଁ କୁହନ୍ତୁ, ବାସ୍ ଟିକେ ମୋତେ 2 ମିନିଟ୍ ସମସ୍ତେ ସମସ୍ତଙ୍କୁ ଚୁପ୍ ହେଇକି ଶୁଣନ୍ତୁ। କୁହନ୍ତୁ କୁହନ୍ତୁ, ବାସ୍ ତ କଥା ହେଉଛି ଏଇଠି ସ୍ପଷ୍ଟ ଭାବରେ ଆପଣ ଯଦି ବୁଝିପାରିବେ କି ବିମୁଦ୍ରାକରଣର ଲକ୍ଷ୍ୟଟା କ'ଣ ଥିଲା। ବିମୁଦ୍ରାକରଣର ଲକ୍ଷ୍ୟ ଥିଲା, ସେତେବେଳେ କୁହାଯାଇଥିଲା ଆତଙ୍କବାଦ ବନ୍ଦ ହେଇଯିବ। ଆତଙ୍କବାଦ ବନ୍ଦ ହେଲା କି? ଆତଙ୍କବାଦ ବନ୍ଦ ହେବ ଯଦି ପ୍ରଧାନମନ୍ତ୍ରୀ କହିବେ, ଆମେ କହିବୁ ନା ଆତଙ୍କବାଦ ବନ୍ଦ ହେବା କଥା ନୁହଁ। କିଏ କହିବ କି? କିଏ କହିବ କି? ଦର୍ଶକମାନେ କହିବେ କି? କହିବେନି। ମାଓବାଦ ବନ୍ଦ ହେବ ବୋଲି ପ୍ରଧାନମନ୍ତ୍ରୀ କହିଲେ, ଏଇଟା କଲେ ଆମେ ତାକୁ ବିରୋଧ କରିବୁ? ବିରୋଧ କରିବୁ କି? ସେଇଟାକୁ ବିରୋଧ କଲୁନୁ। କିନ୍ତୁ ଆମର ଲକ୍ଷ୍ୟ ଥିଲା ଯେଉଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଲକ୍ଷ୍ୟ ଗୁଡ଼ିକ ପୂରଣ କରନ୍ତୁ। କିନ୍ତୁ ଜଣାପଡ଼ିଲା 3 ମାସ ପରେ ବିମୁଦ୍ରାକରଣ ସବୁଠାରୁ ଭଲ ଲାଭ ବୋଧେ ପାଇଲେ ଶ୍ରୀ ଜୟ ଅମିତ ଶାହ। ବିତର୍କକୁ ପୁଣିଥରେ ସ୍ୱାଗତ। ଡକ୍ଟର ମହାନ୍ତି ଆପଣଙ୍କ ପାଖକୁ ଆସିବି। ଯେମିତି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ଏଠି ଆସୁଛି ବର୍ତ୍ତମାନ ଆଞ୍ଚଳିକ ଦଳ ବନାମ ଜାତୀୟ ଦଳ, ଯେଉଁଠି ଆଞ୍ଚଳିକ ଦଳ ଯେଉଁଠି ରାଜ୍ୟମାନେ ଯଦି ତାଙ୍କ ସ୍ୱାର୍ଥ ହାସଲ ପାଇଁ ଯେଉଁଭଳି ସହାୟତା ମିଳିବା କଥା ମିଳୁନି ବୋଲି ସେମାନେ ଯଦି ଅଭିଯୋଗ ଆଣୁଛନ୍ତି, ତ ଏଇ ଫିଲିଙ୍ଗସଟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଦେଖନ୍ତୁ, ନ୍ୟାସନାଲ ପାର୍ଟିର ଗୋଟେ ବହୁତ ବଡ଼ ଭୂମିକା ଥାଏ। ନ୍ୟାସନାଲ ପାର୍ଟି ମାନେ ଷ୍ଟାବିଲିଟି ଆଉ ଡେଭଲପମେଣ୍ଟକୁ ବେଶୀ ଫୋକସ୍ କରନ୍ତି। ରିଜନାଲ ପାର୍ଟିରେ ଦେଖନ୍ତୁ ଆପଣ କେଉଁଭଳି ଭାବରେ ସେମାନଙ୍କର ପଲିଟିକାଲ ମାନେ ପ୍ୟାନ୍ ଇଣ୍ଡିଆନ ପ୍ରସ୍ପେକ୍ଟିଭ ଅଫ୍ ଡେଭଲପମେଣ୍ଟ କେବେ ଗୋଟେ ରିଜନାଲ ପାର୍ଟି କରିପାରିବନି। ସେ ତାର ଓଡ଼ିଶା କଥା, ଓଡ଼ିଶା ସରକାର ଦେଖନ୍ତୁ, ଆପଣ ବାରମ୍ବାର କାହିଁ କହୁଛନ୍ତି କେନ୍ଦ୍ର ଆମକୁ ଅବହେଳା କଲା, ବିକାଶଟା ସେମାନେ ନିଜେ କରିପାରିବେନି। ବଡ଼ ବଡ଼ ରାଜ୍ୟ ଫେଡେରାଲ ଷ୍ଟ୍ରକ୍ଚରରେ ତ 14 ଫିନାନ୍ସ ମାନ ଆମର ଫିନାନ୍ସ କମିଶନରେ ତ ମାପଦଣ୍ଡ ତୟାର ହେଇଯାଇଛି, ସେ ତ ମନକୁ ପଇସା ଦେବେ ସେ ଯୋଉ ସରକାର ଆସୁ, ସେଇଟା ଆପଣ ଫେଡେରାଲ ଷ୍ଟ୍ରକ୍ଚରରେ ସେଇଟା ଫିକ୍ସଡ୍। ସେ କନଷ୍ଟିଚ୍ୟୁସନାଲି ସେମାନେ ସେ କୋଉ କଂଗ୍ରେସ ହାତରୁ ଦବନି କି କୋଉ ଭାଜପା ହାତରୁ ଦବନି। ଏ ଯୋଉ
ହେବା, ଆମେ କହୁନଥିଲୁ, ଆପଣମାନେ ବାରମ୍ବାର କହୁଛନ୍ତି ଯେ ଇଏ ଦିଟଙ୍ଗିଆ ଚାଉଳ କାହିଁ ପ୍ରଚାର କଲେନି, ସେ 108 ଆମ୍ବୁଲାନ୍ସରେ ଆପଣମାନେ କଲେନି, ଏହା କିଛି କଂଗ୍ରେସର କଂଗ୍ରେସ ଭାବୁନଥିଲା କେବେ ଏଗୁଡ଼ା ତାଙ୍କ ପୈତୃକ ସମ୍ପତ୍ତି, କଂଗ୍ରେସ ସବୁବେଳେ ଭାବୁଥିଲା ଏମାନେ ଏବେ ଭାବିକି ଆପଣ କଣ କରୁଛନ୍ତି ଦେଖୁନାହାନ୍ତି, ବର୍ତ୍ତମାନ ଟଙ୍କିକିଆ ଚାଉଳ ମାର୍କେଟିଂ କଂଗ୍ରେସର ଆଇଡିଓଲୋଜି ନୁହେଁ, ସମୟ ଯେତେବେଳେ ବଦଳିଲା ବାଧ୍ୟ ହେଇକି ଆମେ ଆଜି କହୁଛୁ ଟଙ୍କିକିଆ ଚାଉଳ ଆମେ ଦେଇଥିଲୁ, ଏନ୍ଆର୍ଏଚ୍ଏମ୍ରେ ଆମେ 108 ଆମ୍ବୁଲାନ୍ସ, ପଶ୍ଚାତାପ କରୁଛୁ ମାନେ ଯେତେବେଳେ ଭୋଟ ରାଜନୀତିରେ ଆମେ ପଛେଇ ଗଲୁ, ଏଇଥିପାଇଁ ମାର୍କେଟିଂ ପାଇଁ କେବଳ କରିଥିଲୁ ବହୁତ କାମ, ଭୋଟ ରାଜନୀତିରେ ମାର୍କେଟିଂ ନିହାତି ଆବଶ୍ୟକତା ହେଇଛି ବର୍ତ୍ତମାନ, କିନ୍ତୁ ଏ ସମୟ ଶୁଣନ୍ତୁ ଆପଣ ଆଗକୁ କରିବେ ମାର୍କେଟିଂ ନାଇଁ, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଜେଣ୍ଡାକୁ ଯାଇନୁ, କିନ୍ତୁ ଯଦି ସମୟ ଚାହିଁବ ତାକୁ ଆମକୁ କରିବାକୁ ବାଧ୍ୟ ହବୁ, ଓଡ଼ିଶାରେ ବାରମ୍ବାର ଏମାନେ କହୁଛନ୍ତି ଯେ କଂଗ୍ରେସ ସରକାର, ମୁଁ ସେଇ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ରିଜନାଲ ପାର୍ଟି ଆଉ ନ୍ୟାସନାଲ ପାର୍ଟି, ଓଡ଼ିଶାରେ 36 ଓଡ଼ିଶା ଇଣ୍ଡିପେଣ୍ଡେନ୍ସ ଆସିଲା, ତାପରେ ଯେତେ ଯେବେଠୁ ନିର୍ବାଚନ ହେଇଛି, ସମୀର ଭାଇ ସିନିୟର ଲୋକ କହିବେ, ବର୍ତ୍ତମାନ ଏଠି ଯେତେ ବି ଡେଭଲପମେଣ୍ଟ ହେଇଛି ଆପଣ ଗୋଟିଏ ମୁଣ୍ଡରୁ ଦେଖିଯାଆନ୍ତୁ, ସେ କ୍ଷେପଣାସ୍ତ୍ର ଘାଟି, ପାରାଦୀପ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ଡ୍ୟାମ୍, ନାଲକୋ, ଯେଉଁ ଡେଭଲପମେଣ୍ଟ ଆପଣ 360 ଡେଭଲପମେଣ୍ଟ ଦେଖନ୍ତୁ, ଇଟ୍ସ ବିକଜ ଅଫ୍ କଂଗ୍ରେସ ପାର୍ଟି ଆଣ୍ଡ ନ୍ୟାସନାଲର ବହୁତ ବଡ ଭୂମିକା ରହିଛି। ଦ୍ୱିତୀୟ କଥା, ଦ୍ୱିତୀୟ ଗୋଟେ ପ୍ରଶ୍ନର ଆପଣଙ୍କର ଉତ୍ତର ମୁଁ ସେତେବେଳେ ଗୋଟିଏ ପ୍ରଶ୍ନ ଡି ମନିଟାଇଜେସନରେ ତିନିଟା ଗୋଲ୍ ପୋଷ୍ଟ ମୋଦି ଦେଇଥିଲେ, ଗୋଟିଏ ହେଲା ବ୍ଲାକ୍ ମନି, ଗୋଟିଏ ହେଲା ନକଲି ନୋଟ୍ କାରବାର ବନ୍ଦ କରିବୁ, ତୃତୀୟ ହେଲା ସନ୍ତ୍ରାସବାଦ କାମ ବନ୍ଦ କରିବୁ, ଏ ତିନୋଟି ଗୋଲ୍ ପୋଷ୍ଟ ହଟିକି ବର୍ତ୍ତମାନ ଆସିଲାଣି। କଣ ସମୀର ଭାଇ ଟ୍ୟାକ୍ସ କଥା କହିଲେ, ଜିଏସ୍ଟିରେ ଜିଏସ୍ଟି କଣ ରାଜ୍ୟମାନେ ତାଙ୍କର ବିକାଶ ପାଇଁ ସହାୟତା ପାଉନାହାନ୍ତି, ସେତେବେଳେ ସେମାନେ ଆଞ୍ଚଳିକ ଦଳର କଥା ବେଶୀ ଜୋର ଧରୁଛି, ଆଞ୍ଚଳିକ ଦଳମାନେ ଏକଜୁଟ ହେଉଛନ୍ତି, ଆପଣ ଏଟାକୁ କେମିତି ଗ୍ରହଣ କରୁଛନ୍ତି? ସେ ବର୍ତ୍ତମାନର ସେ ସ୍ଥିତି, ଯେତେବେଳେ କଂଗ୍ରେସ ଏଠି ସ୍ୱାଧୀନତାର 50-70 ବର୍ଷ ଭିତରେ 50 ଅଧିକା ଶାସନ କରିଛି, ସେ ସୃଷ୍ଟି କରିଥିଲେ ସେଇ ସେଇଥିପାଇଁ, ସେ ଡିସ୍କ୍ରିପାନ୍ସି ପାଇଁ ଆଞ୍ଚଳିକ ଦଳ ସେ ଆସିଥିଲେ ସାମ୍ନାକୁ, ବର୍ତ୍ତମାନ ସେ ପ୍ରାସଙ୍ଗିକତା ହରେଇ ବସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମାନେ ଆଞ୍ଚଳିକ ଦଳ ଗୁଡା ତାଙ୍କ ପ୍ରାସଙ୍ଗିକତା ନାଇଁ ନାଇଁ, କେନ୍ଦ୍ରୀୟ ଅବହେଳା ଯୋଉଟା ଡିସ୍କ୍ରିପାନ୍ସିଟା ହଉନି, ହରେଇ ବସିଛନ୍ତି, ଆଉ ହଉନି ନାଇଁ, ଆଉ ହଉ ନାହିଁ, ଯୋଉ ଭୁଲଟି ଆମେ ବିଗତ ଦିନରେ କରିଥିଲେ ଯାହାଫଳରେ ଏ ଡିସ୍କ୍ରିପାନ୍ସି ଦେଖା ଦେଇଥିଲା ସେ ନାହିଁ। ଆପଣ ଦେଖନ୍ତୁ କୃଷକଙ୍କ ବିଷୟରେ, ଆମ ରିଲିଫ କୋଡ୍ କରେକ୍ସନ ହେବା, 33% 50% କାଜୁଆଲିଟିକୁ ଯିବା, କ୍ରପ୍ସ କଟିଂର ନୀତି ନିୟମ ବଦଳିବା, ରିଲିଫ କୋଡ୍ ଚେଞ୍ଜ ହେବା, ଇଏ ଗୋଟେ ବହୁତ ଦିନର କଥା ଥିଲା, ତାକୁ ହେଇପାରିଛି, ସବୁ ଥିଲା। ଯୋଉ କଥା ଡକ୍ଟର କମିଟି ରିପୋର୍ଟକୁ କାର୍ଯ୍ୟକାରୀ କଲେନି, ଆପଣ ଯୋଉ କଥା ମୁଁ କହୁଛି ସୁପ୍ରିମ କୋର୍ଟରେ ଆଫିଡେଭିଟ୍ କଲେ କି ଆମେ କରିପାରିବୁ? ଆପଣ ଆପଣ ସ୍ୱାମୀନାଥନ କମିଶନକୁ ଯୋଉ କୋପରେଟିଭ ବାବଦରେ ଏଠି ଅଲ୍ ଟୋଟାଲ ଆମେ ଗ୍ରହଣ କରିଥିଲୁ, ଆମେ ତା ରେଜଲ୍ଟ କଣ ପାଇଛୁ ତାକୁ ଆନାଲିସିସ୍ ଯଦି କଲେ ଆମେ ଦେଖିବା। ଶୁଣନ୍ତୁ ମୁଁ କହିଛି, କଂଗ୍ରେସ ନିଶ୍ଚିତ ରୂପେ ପ୍ରଗତି କରିଛି, ଏଭଳିଆ ପ୍ରଗତି ୟୁପିଏ ଦଉଛି, ଏନ୍ଡିଏ ଦଉଛି, କିନ୍ତୁ ଆମର ଭାଗ ଲୋକ ପାତ୍ରଙ୍କୁ ଗୋଟିଏ କଥା କହିଦିଏ, 42 ଲୋକ 42% ଲୋକ ଖାଦ୍ୟ ସୁରକ୍ଷାରେ କଭରେଜ ଥିଲେ, 86 କଥା ହଉଛି। ଓଡ଼ିଶା ପାଇଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଇଦେବି, ସେତିକିରେ କାରଣ ସମୟ କମ ଅଛି। ନିଜେ କେନ୍ଦ୍ର ସରକାର କହୁଛନ୍ତି, ଅବିକାର କେନ୍ଦ୍ର ସରକାର କହୁଛନ୍ତି ବେଶୀ ଟଙ୍କା ସେମାନେ ଦେଉଛନ୍ତି, ଯଦି ସେଇଟା ସତ ହେଇଥାଏ ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁଲ ତଥ୍ୟ ଦେଇଛି, କାରଣ 2015 ଷ୍ଟେଟ୍ ଏସ୍ଟିଏ ଫାଇନାନ୍ସେସ୍ ରିପୋର୍ଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜ୍ଞା କେମିତି ତାହେଲେ ଭୁଲ ତଥ୍ୟ ଦେଉଛି, କହୁଛି କି ଆଜ୍ଞା କେନ୍ଦ୍ର ରାଜ୍ୟମାନଙ୍କୁ କମ୍ ଅର୍ଥ ଦେଉଛି, ଏ ବିଷୟରେ ବି ଆମେ ଆଲୋଚନା କରୁଛୁ ଆପଣଙ୍କ ସହିତ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ଭୁଲ କଥା କହିଲା ଏବଂ ଖାଲି ଭାରତୀୟ ଜନତା ପାର୍ଟି ଠିକ୍ କଥା କହୁଛି? ତ ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଯେଉଁଟା ବାରମ୍ବାର ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ କହି ଆସିଛନ୍ତି କି ଆଜ୍ଞା ଯେଉଁ ଆପଣ 14 ଫାଇନାନ୍ସ କମିଶନର 42% ବୃଦ୍ଧି କଲେ ଆମେ ସ୍ୱୀକାର କରୁଛୁ, 100 ଅଧିକ ଦେଲେ ଆମେ ସ୍ୱୀକାର କରୁଛୁ, କିନ୍ତୁ 200 କେନ୍ଦ୍ରୀୟ ଯୋଜନାରୁ ରାଜ୍ୟ ରାଜନୀତି ସରଗରମ ରହିଛି, ଆଗକୁ ଏ କି ମୋଡ଼ ନେଉଛି ତାପରେ ସମସ୍ତଙ୍କ ନଜର ରହିବ। ଆଜିର ବିତର୍କକୁ ଏଇଟା ଥିଲା, ନମସ୍କାର।